ସରକାର ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ କେତେବେଳେ ନିମ୍ନମାନର ଖାଦ୍ୟର ଅଭିଯୋଗ ଆସୁଛି ତ ପୁଣି କେତେବେଳେ ଖାଦ୍ୟର ହେରଫେର ଅଭିଯୋଗ ଆସୁଛି। ଏତିକିବେଳେ ଔପଦା ବ୍ଲକ ଦନ୍ତର ନୋଡାଲ ସ୍କୁଲରେ ଏକ ଅଖାରେ କିଛି ଦ୍ରବ୍ୟ ନେଇ ଯାଉଥିବାର ଦୃଶ୍ୟ ଭାଇରାଲ ହେବା ଲାଗିଛି। ଏହାର ସତ୍ୟତା ବାବଦରେ ଜାଣିବା ପାଇଁ ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି, ହେଲେ ସେଠାର ପ୍ରଧାନ ଶିକ୍ଷକ ଉତ୍ତର ଦେବା ପରିବର୍ତ୍ତେ ମନ ଇଚ୍ଛା ଗାଳିଗୋଲଜ କରିବା ସହ ଏହାକୁ ଗଣମାଧ୍ୟମରେ ପ୍ରକାଶ କଲେ ମାରିଦେବା ପରି ଧମକ ମଧ୍ୟ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ବିଦ୍ୟାଳୟରେ ଯଦି ଜଣେ ଘଟଣାର ସତ୍ୟତା ଜାଣିବା ପାଇଁ ଚାହିଁଲେ ଏପରି ଧମକ ଆସୁଛି, ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତି କିପରି ବ୍ୟବହାର ଦେଖାଉଥିବେ ତାହା ସ୍ପଷ୍ଟ ଅନୁମେୟ ହେଉଛି। ଏହି ବାବଦରେ ଔପଦା ବିଇଓଙ୍କୁ ଅବଗତ କରାଯାଇଥିବା ବେଳେ ଏହି ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।